ମୁଁ ଆପଣଙ୍କ ପାଖରୁ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି। ଆଜି ଯେଉଁ ଭାଇରାଲ ମୂଷା, ଆର କ'ଣ ସତ୍ୟାସତ୍ୟ ଆପଣଙ୍କ ପାଖରେ ଅଛି, କିଛି କହିବେ କି? ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୂଷା ବାବଦରେ ଯେଉଁ ଭାଇରାଲଟି ହେଉଛି, ଗୋଟେ ସିଂହଦ୍ୱାର ସାମ୍ନାରେ ଜଣେ ଭଉଣୀ ଆମର ସେ ମୂଷା ନେଇକି ଆସିଥିଲେ। ସେ କିଛି ପଚାରୁଛି ଏବଂ ସିଏ ଜୟ ଜଗନ୍ନାଥ ହଉ କି ଯାହା ହଉ ସିଏ ଚିଞ୍ଚି ହେଇ ସେ ଶବ୍ଦରେ ଦେଖନ୍ତୁ, ଆଜି ଏ ଯେଉଁ ମୂଷା ବାବଦରେ ଏତେ ତର୍କ କାହିଁକି ହେଉଛି? ଯେ ମୂଷା ଜୟ ଜଗନ୍ନାଥ କହୁନାହିଁ, କିନ୍ତୁ ଆମ ପାଖରେ ସେ ଭିଡ଼ିଓ ଅଛି। ସେ ମୂଷାକୁ ଯାହା ପଚାରୁଛି ସେ ତାର ରେସ୍ପନ୍ସ କରୁଛି। ସେ ଜୟ ଜଗନ୍ନାଥ କହୁ କି ପଣିକିଆ କହୁ କି ଯାହା ହଉ ସେ ରେସ୍ପନ୍ସ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଟା ଯେ ଗୋଟେ ମୂଷା ତାକୁ ରେସ୍ପନ୍ସ କରିପାରୁଛି। କିନ୍ତୁ ଯେଉଁ ୟୁଟ୍ୟୁବର୍ସ ଭାଇମାନେ ତାକୁ ରୋଷ୍ଟିଂ କରୁଛନ୍ତି, ବହୁତ କଥା କହୁଛନ୍ତି ଯେ ଭଉଣୀଟି ବି କାନ୍ଦିକି ବହୁତ ଇଏ ହେଉଛି। କିନ୍ତୁ ଏମାନେ କାହିଁକି ଏମିତି କରୁଛନ୍ତି? ଯେଉଁଟା ହେଉଛି ଦୁଃଖର ବିଷୟ ଯେ କଲିକତାରୁ ଜଣେ ଲୋକ ସେ ମୂଷା ନେଇକି ଆସିକି ସେ ଏତେ ବଡ଼ କାମ କରିପାରିଲା, ସେଇଟା ହେଉଛି ବଡ଼ କଥା। ସେ ମୂଷାଟି ରେସ୍ପନ୍ସ କରୁଛି, ସେଇଟା ହେଉଛି ବଡ଼ କଥା। ସେ ଜୟ ଜଗନ୍ନାଥ କହୁ କି ଯାହା କହୁ ମୂଷା ତା ଭାଷାରେ ସେ ଚେଁ ଚେଁ ହେଇକି କହିବ। ଆଉ କ'ଣ ସିଏ ମଣିଷ ଭଳିଆ ଜୟ ଜଗନ୍ନାଥ କହିବ କି? ଏମାନେ ମୂର୍ଖଙ୍କ ଭଳି ସେଟାକୁ ସମାଲୋଚନା କରୁଛନ୍ତି। ଆରେ ପ୍ରଥମେ ଆପଣ ଚିନ୍ତା କରିବା ଦରକାର ଯେ ଗୋଟେ ମୂଷା, ଆଜି ଆପଣ କହୁଛନ୍ତି ମୂଷାଟା ଜୟ ଜଗନ୍ନାଥ କହିପାରିବନି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସଂସ୍କୃତିରେ ଅଛି ଗଣେଶଙ୍କର ବାହନ ହେଉଛି ମୂଷା। ମୂଷାର ଓଜନ କେତେ? ଗଣେଶକୁ ବୋହିକି ନେଇକି ଯାଇପାରୁଛି। ଏଟା ଯେତେବେଳେ ଆମକୁ ପୁରାଣରେ କୁହାଯାଇଛି, ଆମେ ତ ତାକୁ ଅନ୍ଧ ଭାବରେ ଗ୍ରହଣ କରିଛନ୍ତି। କାହିଁ ସେ ବିଷୟରେ ତ କେବେ ବିତର୍କ ହେଇନାହିଁ ଯେ ଗୋଟେ ଛୋଟିଆ ମୂଷାଟେ ସେ କେମିତି ଗଣେଶକୁ ବୋହିକି ସେ ପୃଥିବୀ ସାରା ବୁଲି ଆସୁଥିଲା। ଥରେ ଶିବ କହିଲେ ଯେ 2 ପୁଅ ଯାକେ ମାନେ 4 ଧାମ ବୁଲିକି ଆସ। ପୁଣି କାର୍ତ୍ତିକଙ୍କର ବାହନ ହେଉଛି ହଂସ। ଗୋଟେ ହଂସ ସିଏ ପୁଣି ଗୋଟେ ମଣିଷକୁ ବୋହିକି ନେଇକି ଯାଇପାରୁଥିଲା, ତାକୁ ଆମେ ବିଶ୍ୱାସ କରୁଛନ୍ତି। କିନ୍ତୁ ଆଜି ଇଏ କଥାଟାକୁ କାହିଁ ବିଶ୍ୱାସ କରିବାନି? ମୁଁ ଯେଉଁମାନେ ସମାଲୋଚନା କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଆପଣ ଧର୍ମ ବିରୋଧୀ। ଯେଉଁ ଧର୍ମ ଆମକୁ ଦିନେ କହିଛି ହଂସ ହେଉଛି କାର୍ତ୍ତିକଙ୍କର ବାହନ, ସିଏ ହଂସ କାର୍ତ୍ତିକଙ୍କୁ ବୋହିକି ସାରା ପୃଥିବୀରେ ବୁଲିକି ଆଣିକି ଓହ୍ଲେଇ ଦେଉଥିଲା। ସେ ହଂସ ତ ପୁଣି କାର୍ତ୍ତିକଙ୍କ କଥାକୁ ଶୁଣିପାରୁଥିଲା, କାର୍ତ୍ତିକଙ୍କ କଥାକୁ ସେ ଜବାବ ଦେଇପାରୁଥିଲା। ସେ ମୂଷା ପୁଣି ଗଣେଶକୁ ବୋହୁଥିଲା କେମିତି? ଗଣେଶ ଯେତେବେଳେ ମୂଷାଙ୍କୁ ଡାକନ୍ତି ସିଏ ଜବାବ ଦିଏ ନା ଖାଲି ସେମିତି ଚୁଁ ଚୁଁ ହେଇକି ଆସି ପହଞ୍ଚିଯାଏ? ଆମେ ଏଟା ଆଗେ ସମାଲୋଚନା କରୁଛନ୍ତି ଯେଉଁମାନେ, ସେମାନେ ଆଗେ ଜାଣି ରଖିବା କଥା ଯେ ତାଙ୍କ ପୂର୍ବପୁରୁଷମାନେ ଏ କଥାକୁ ଅନ୍ଧ ଭାବରେ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଆଜି ଆମକୁ ଏ ମୂଷା ସିଂହଦ୍ୱାରରେ ଦେଖିବାକୁ ମିଳୁଛି। କାହିଁ ସେତେବେଳେ ବିତର୍କ କଲେନି? ସେତେବେଳେ ବିତର୍କ କରିଥାନ୍ତେ ଯେ ମୂଷା କେମିତି ଗଣେଶଙ୍କର ବାହନ ହେବ, ମୂଷା କେମିତି ଗଣେଶକୁ ବୋହିବ। କାହିଁ ସେତେବେଳେ ବିତର୍କ କଲେନି? ନା, ସେତେବେଳେ ଶିକ୍ଷାର ଅଭାବ ଥିଲା। କିନ୍ତୁ ବଡ଼ କଥା ହେଉଛି ଆଜି ଭାଇମାନେ ଶିକ୍ଷିତ ହୋଇକି ଏ କଥାକୁ ବିତର୍କ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। କିନ୍ତୁ ଏହା କହିବା ଦ୍ୱାରା ହେଉଛି ଧର୍ମ ବିରୋଧୀ। ଯେଉଁମାନେ ମୂଷା କଥା କହୁନାହିଁ ବୋଲି କହୁଛନ୍ତି, ସେ ପୁଣି ଗଣେଶଙ୍କ କଥାକୁ ତ ସେ ମୂଷା ବୁଝିପାରୁଥିଲା, ସେଟାକୁ କାହିଁ ସେମାନେ ଚିନ୍ତା କରୁନାହାନ୍ତି? ଆପଣ ଦେଖୁନାହାନ୍ତି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ବାହନ ପଶୁ ପକ୍ଷୀ। କାହିଁ ଘୋଡ଼ା ଉପରେ ଗୋଟେ ଲୋକ ବସିକି ଯାଇପାରିବ, ସେ କାହିଁ କାହାର ବାହନ ହେଇପାରିଲାନି କୌଣସି ଦେବୀଙ୍କର? ସେଟା କରିଥିଲେ ଆମେ ବିଶ୍ୱାସ କରିଥାନ୍ତୁ ଯେ ହଁ ଘୋଡ଼ା ଜଣଙ୍କର ବାହନ, କାରଣ ସିଏ ମଣିଷକୁ ବୋହି ପାରୁଛି। ହାତୀ, ବିଶ୍ୱକର୍ମାଙ୍କର ବାହନ ହେଲା ହାତୀ, ସେ ବୋହୁଛି, ସେଟା ଆମେ ଜାଣିଛୁ ହାତୀ ବୋହି ପାରିବ। କିନ୍ତୁ ଆଉ ଯେତିକ ସବୁ ଅଛନ୍ତି ବାହନ, ସେ ଗୋଟେ ବୋହିକି ଦେଖାଉନାହାନ୍ତି ହଁ ଏଇ ବୋହି ପାରୁଛି ବୋଲି ଆମେ ଦେଖୁଛୁ। ଆଜି କହୁଛନ୍ତି ମୂଷା ପରୀକ୍ଷା ଦେବ। ହଁ, ମୂଷା ପରୀକ୍ଷା ଦେବ, ଆମେ ଏଟାକୁ ସ୍ୱାଗତ କରୁ। ମୂଷା ପରୀକ୍ଷା ଦେବ, ସେ ଯାହା ପଚାରୁଛି ତାର ରେସ୍ପନ୍ସ କରୁଛି କି ନାହିଁ ଆମେ ସେଇଟା ଜାଣିମୁ। କିନ୍ତୁ ତା ସହିତ ଏଟାକୁ ବି ପରୀକ୍ଷା କରାଯାଉ ଯେ ସେ ଗଣେଶକୁ ବୋହି ପାରୁଛି କି ନାହିଁ, ତେବେ ଯାଇ ଆମେ ବିଶ୍ୱାସ କରିମୁ ଗଣେଶଙ୍କ ବାହନ ମୂଷା। ନହେଲେ ଏ ଯେଉଁ ଲୋକମାନଙ୍କ ଦିମାଗରେ ଭର୍ତ୍ତି କରିଦେଇଛ, ଦିମାଗରେ ତାଙ୍କ ମୁଣ୍ଡରୁ ଆଜି ପର୍ଯ୍ୟନ୍ତ ବାହାରୁନି, ଏ ବିଷୟରେ କେବେ ତର୍କ କରୁନାହାନ୍ତି ଯେ ଏଟା କେମିତି ସମ୍ଭବ। ଆମେ ସେଇଟାକୁ ଆଜି ଆପଣଙ୍କୁ ସିଏ ଭଉଣୀ ଆଣିକି ଦେଖେଇଲା, ଆପଣ ଦେଖିକି ଆଜି କହୁଛନ୍ତି ନା ଏଟା ଭୁଲ। କିନ୍ତୁ ଏଟା ହଜାର ହଜାର ବର୍ଷ ତଳୁ ଯେତେବେଳେ ଆମ ବୋଲି ଆମ ଦିମାଗରେ ପୁରେଇ ଦିଆହେଇଛି, ଆଜି ବି ଆମ ଦିମାଗରୁ ଏଟା ବାହାରି ପାରୁନି। କିନ୍ତୁ ଏଇଟାକୁ ଆପଣ ଯେଉଁ ୟୁଟ୍ୟୁବର୍ସ ମାନେ ସମାଲୋଚନା କରୁଛନ୍ତି, ସେ ଯେଉଁ ଭଉଣୀଟି ଆଣିଛି ମୂଷା, ସିଏ ପରୀକ୍ଷା ଦେବ। ସେ ମୂଷାର ପରୀକ୍ଷାକୁ ଆମେ ଚାହୁଁଛୁ। କିନ୍ତୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମଧ୍ୟ ନିବେଦନ କରୁଛି, ଆପଣ ବି ଦେଖନ୍ତୁ ଯେ ମୂଷା କେବେ ଗଣେଶକୁ ବୋହିବ କି ନାହିଁ, ସେଟା ବି ପରୀକ୍ଷା ଦେଉ। ସେଟା ପରୀକ୍ଷା ଦେଲେ ଆମେ ଜାଣିବୁ ଯେ ଗଣେଶଙ୍କର ବାହନ ମୂଷା। ତା ନହେଲେ ଯେତେ ବାହନ ଅଛନ୍ତି ସେ କେବେ ଦେବାଦେବୀଙ୍କର ବାହନ ନୁହେଁ।
आमको जो मैंने आज अंध भाव में आम पाठ पढ़ी नथिले जो मैंने पूर्वपुरुष मैंने पाठ पढ़ी नथिले ताका दिमाग रे पूरे दिखाई से आज भूली पारना आज जो मैंने पाठ पढ़ी से मैंने तर्क करुँच जे प्रकृत में जे गोटे मूषा कथा कहीपर आम समझे जानू कि मूषाटा कथा कहीपर बोली सी ता भाषा सी बुझाऊँ सी ता भाषा सी रेस्पन्स कर देखुना से वीडियो भी आम क्लिपटा जोड़ी देखो वीडियो रे आप संपूर्ण भाव में देखो से वेस्ट बेंगल लोक से नहीं आसी मूषा जहाँ से खुशी से शौक से पाली मानसिक आम कहीं आघात दमु से खुशी पाली किसी असुविधा नहीं सी तो आम जगन्नाथ ना कौन ना सी क्या कथा कौन से आम खुशी हवा कथा आ जो यूट्यूबर्स मैंने खाली भ्यूज नापी सब चारिड़े रोस्टिंग कर मूषा कथा कहबनी आम जानू कि मूषा कथा कहबनी सारा ओडावासी जानी मूषा कथा कहबनी किंतु सहीटा को आगे आप प्रमाण करूना गणेश वाहन मूषा केमी बहुत आगे देखा गोटे लिखी से आगे प्रमाण कर देखो आम अधिक किसी चाहूँ जो मैंने चाहते परीक्षा दब से मेट्रिक पढ़ हाँ ठीक अच्छे आपण कथा सी परीक्षा दब ता सहित एटा भी परीक्षा से कराब ये जवाब आम आपण को जवाब मागु जो लोक आपको लिखी सी प्रमाण करके देखी कि ना आज प्रमाणित हम गणेश वाहन मूषा कि नहीं तापर आम द्वितीय आउ जड़े वाहन को आम हंस पाखक जीमु है तापर आउ जन पाखक जीमु ये सत्यता अच्छी कि नहीं आम एटा जानवा चाहूँ देखा सबू जिते देवादेवी वाहन जो मैंने से बोही पार्टी कि नहीं आम देखू किसी असुविधा नहीं या प्रमाण आज प्रमाण कर दिन आसी समस्त जाग्रत रही जदि करें आज अंधविश्वास लोक अंधविश्वास आज चारिआड़ को माति चलती आपण सब एटा चिंता करूँ जहाँ केवे मुंडरे पूरा पूर्व आगे थे भल भाव चिंता करूँ जे यहाँ संभव कि नुहे आम खाली अंधविश्वास आज गुणी गारेडी कहीं माति चलती यही कारण ही माति चलती आज अंध भाव में आम ये सब कथा को ग्रहण करुचु कौन सी कथा को आम वितर्क करूँ पैसाटा जब तुम पिलार पाठ पढ़ार खर्च करत तेरे तुम पिला किसी शिखी पारंता किंतु तुम अंध भाव सी करुची बोली मु करी सी तान धार धन बढ़ुची तुमर कौन हो तुमर के धन बढ़ोनी धन बढ़िया गले दिमाग खटेया पड़ो और तत् सहित पैसा केमी रोजगार करा पड़ो ताकू भी माइंड खर्च करा पड़ो आ शिक्षार आवश्यकता प्रथम अच्छी यहाँ मन रखा कथा किंतु सारा ओडिशावासी की मुझे अनुरोध करुँच आपण भी दाबी करूँ जे से मूषा गणेश को बोहुची कि नहीं मूषा हूँ गणेशर वाहन कि नहीं सेटा को आगे परीक्षा करा मूषा कथा कहूँ कि नहीं परीक्षा कराब यार नेक्स्ट वीडियो को मु आउ किसी अपलोड करी।